ଆସନ୍ତୁ ଗପଟିଏ ଶୁଣିବା। ଆଶରେ ଧରିବା ଜହ୍ନ। କ'ଣ? ଆଶରେ ଧରିବା ଜହ୍ନ। ଗପ ପଢ଼ିବେ ମୁତୁରୁ। ଅରଫ ଶ୍ରୀନି। ଶ୍ରୀନୁ, ତମ ନାଁ କୁହ। ଶ୍ରୀନୁ। କ'ଣ ଶ୍ରୀନୁ? କ'ଣ ଭଲ ନା କୁହ? ଭଲ ନା ଗଣେଶ। ଖାଲି ଗଣେଶ? ଟାଇଟେଲ କ'ଣ? ଗଣେଶ ନାୟକ। ବାସ୍। ଏଇଠୁ ଆଶରେ ଧରିବା ଜହ୍ନ। ଆଶରେ ଧରିବା ଜହ୍ନ। କୋଉଟା ଆଶରେ ଧରିବା ଜହ୍ନ? ଏଠୁ ପଢ଼। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନ ଦେଖିଲେ। ଜହ୍ନକୁ ଦେଖିଲେ। ଜହ୍ନକୁ ଦେଖିଲେ ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ ମାନଙ୍କ ଖୁସି କହିଲେ ନ ସରେ ସେମାନଙ୍କ ଭିତରୁ ଜଣେ କହିଲା ଆରେ ଦେଖରେ ପୋଖରୀ ଭିତରେ ଜହ୍ନ। ଚାଲ ତାକୁ ଧରିବା। ଜହ୍ନକୁ କେମିତି ଧରିବେ? ମୁଁ କହୁଛି ତମେ ଧୀରେ ଧୀରେ ପଢ଼ିବ, ତାପରେ ଆଉ ସେକେଣ୍ଡ ଟାଇମ୍ କହିବେନି। ତାପରେ ତମେ ନିଜେ ପଢ଼ିବ। ହାତ ଦେଇକି ପଢ଼। ଜହ୍ନକୁ ଯୋଉଠି ଲେଖା ହେଇଛି ବାସ୍। ଜହ୍ନକୁ କେମିତି ଧରିବେ? ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗ ଧରିବା ପାଇଁ ବ୍ୟସ୍ତ ହୋଇ ପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟାଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଛୁଁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଅନ୍ୟମାନେ ଗଛ ଉପରୁ କହିଲେ, ତୋ କୁଦାରେ ବୋଧହୁଏ ସେ ଡରିଗଲା। ଓଦା ଜୁଡୁବୁଡୁ ମାଙ୍କଡ଼ଟି ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ।
ଗୋଟିଏ ନୂଆ ଯୋଜନା ମୁଁ ଯାହା କହୁଛି ଶୁଣ ଗୋଟିଏ ନୂଆ ଗୋଟିଏ ନୂଆ ଯୋଜନା କଲେ ଯୋଜନା କଲେ ଯୋଜନା ଯୋଜନା କଲାବେଳେ କଲାବେଳେ ଚୁପଚାପ କଥା ହେଲେ ଚୁପଚାପ କଥା ହେଲେ ନହେଲେ ନହେଲେ ହୁଏତ ଜହ୍ନ ଶୁଣି ନେବ ହୁଏତ ଜହ୍ନ ଶୁଣିଦେବ। ସେମାନେ ସ୍ଥିର କଲେ ସେମାନେ ସ୍ଥିର କଲେ ଜଣେ ଅନ୍ୟ ଜଣଙ୍କର ଜଣେ ଅନ୍ୟ ଜଣଙ୍କର ହାତ ହାତ ଧରାଧରି ହୋଇ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଲଟକିବେ ଓ ଓ ଚୁପଚାପ ଚୁପଚାପ ଜହ୍ନକୁ ଧରି ପକାଇବେ। ଜହ୍ନକୁ ଧରି ପକାଇବେ। ଏହିପରି ଯୋଜନା ଏଠି ହାତ ଦେଖ କରି ସେମାନେ ଆରମ୍ଭ କରିଦେଲେ ଜହ୍ନ ଧରିବା କାମ। ଏଠି କାମଟେ ଏତେବେଳ ଯାଏ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କ କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମୋଡ଼ କରି ଭାଙ୍ଗିଗଲା। ତମେ ପଢିଲା ବେଳେ ସିଆଡେ କାହିଁ ଦେଖୁଛ? ଏଠି ଯାହା ମୁଁ ପଢୁଛି ସିଆଡେ କାହିଁ ଦେଖୁଛ? ତାପରେ କଣ ହେଲା ଦେଖ। ତାପରେ ପାଣି ଭିତରେ ସବୁ ପଡ଼ିଲେ।